ରେଜଲ୍ଟ ଜାଣିବା ମାତ୍ରକେ ଖୁସିରେ ଆତ୍ମହରା କୃତି ଛାତ୍ରଛାତ୍ରୀ। ଦୁଇ ବର୍ଷର ଶ୍ରମ ସାର୍ଥକ ହେବା ପରେ ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଥିଲା ଏମିତି ଖୁସି। କେଉଁଠି ମିଠା ତ ଆଉ କେଉଁଠି ପରସ୍ପରକୁ ଅଭିନନ୍ଦନ ଜଣାଇ ଖୁସି ବାଣ୍ଟିଥିଲେ ପରୀକ୍ଷାର୍ଥୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଦିନ 12ଟାରେ ଭୁବନେଶ୍ୱର ଜୟଦେବ ଭବନର ଗୀତଗୋବିନ୍ଦ ସଦନରେ ଘୋଷଣା ହୋଇଥିଲା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଫଳାଫଳ ଘୋଷଣା କରିଥିଲେ। ଚଳିତ ବର୍ଷ ପାସ୍ ହାର ରହିଛି 72.33%, ଯାହାକି ଗତ ବର୍ଷ ଅପେକ୍ଷା 4.65% କମ। ପରୀକ୍ଷା ପାଇଁ କଡ଼ାକଡ଼ି ନିୟମ, ପରୀକ୍ଷା କେନ୍ଦ୍ରର ସୁପରିଚାଳନା ଏବଂ ସଫଳତାର ସହ କପି ରୋକାଯାଇଥିବାକୁ ଏହା ପଛର କାରଣ ବୋଲି ଦର୍ଶାଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ମୋର 541 ଅଛି। ମୋର ଯେତେ ବି ଯାହା ବି ମୁଁ ରଖିଛି ସେଇଟା ମୁଁ କଲେଜରେ ସବୁ ଟିଚର୍ସ ଲେକ୍ଚର୍ସମାନଙ୍କୁ ଦେବାକୁ ଚାହେଁ। ଏମ୍ସରେ ଡକ୍ଟର ବନିବାକୁ ଚାହେଁ ଆଉ ସମସ୍ତଙ୍କ ସେବା କରିପାରିବା। 2-3 ଘଣ୍ଟା ଆଗରୁ ତ ବହୁତ ଡର ଲାଗୁଥିଲା, ମାନେ କାରଣ କ'ଣ ରେଜଲ୍ଟ ଭଲ ହେବ ଖରାପ ହେବ, ପୁଣି ଖାତା ଦେଖାରେ ଏତେ ବିଡ଼ମ୍ବନା ଭିତରେ ଖାତା ଦେଖାଇଛି, ତାରି ଭିତରେ ରେଜଲ୍ଟ ବାହାରିଛି, ପୁଣି ତାରି ଭିତରେ 90% ବି ରହିଛି, ମାନେ ସବୁ ଭଗବାନଙ୍କ ଦୟାରୁ ହେଇଛି। ଏଥର ଯେଉଁ CCTVର ବ୍ୟବସ୍ଥା କରାଯାଇଥିଲା, ପ୍ରାୟ 98-99%ର ସ୍କୁଲ ମାନେ କଲେଜ ମାନଙ୍କରେ CCTVର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେଣୁ ନିଶ୍ଚିନ୍ତ ଆମେ ଆଶା କରିବା ଯାହା ପିଲାମାନେ ଲେଖିଛନ୍ତି ତାହା ଫଳ ଆସିଛି। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଥିଲେ 97,750 ଜଣ ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରୁ କୃତକାର୍ଯ୍ୟ ହୋଇଛନ୍ତି 70,706 ଜଣ। ଏଥର ବି ଛାତ୍ରଙ୍କ ତୁଳନାରେ ଆଗରେ ରହିଛନ୍ତି ଛାତ୍ରୀ। ତେବେ 90%ରୁ ଅଧିକ ନମ୍ବର ରଖିଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା ରହିଛି ମାତ୍ର 60। ସେଭଳି ପ୍ରଥମ ଶ୍ରେଣୀରେ 20,806 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାସ୍ ହାର କ୍ଷେତ୍ରରେ ଟପ୍ରେ ରହିଛି ବାଲେଶ୍ୱର ଜିଲ୍ଲା। ଏଠାରେ ପାସ୍ ହାର ସର୍ବାଧିକ 86.56% ରହିଥିବା ବେଳେ 36.20% ପାସ୍ ହାର ସହ ସବା ତଳକୁ ରହିଛି ଗଜପତି ଜିଲ୍ଲା। ଲଗାତାର 2 ବର୍ଷ ହେଲାଣି ଗଜପତି ଏଭଳି ପଛରେ ରହୁଛି। ଏପଟେ 29ଟି କଲେଜରେ 100% ରେଜଲ୍ଟ ହୋଇଥିବା ବେଳେ 9ଟି କଲେଜରେ ସବୁ ପିଲା ଫେଲ୍ ହୋଇଛନ୍ତି, ଯେଉଁଠି ଜଣେ ହେଲେ ବି ପରୀକ୍ଷାର୍ଥୀ ପାସ୍ କରିନାହାନ୍ତି। ସେ କଲେଜଗୁଡ଼ିକ ସମ୍ପର୍କରେ ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ସେପଟେ ପାସ୍ ହାର କମିବାକୁ ନେଇ ମୂଲ୍ୟାୟନ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ଲଗାଇଛି ଅଧ୍ୟାପକ ସଂଘ। ସ୍କାନିଂ ହେଇପାରିଲା ନାହିଁ, 4 ଦିନ ଯାଇ ଟିଚରମାନେ 5 ଦିନ ବସିକି ଆସିଲେ, ପଇସା କମ୍ ପାଇଁ ଆଉ ଗୋଟେ କମ୍ପାନୀକୁ ଦେଲେ, ତେଣୁ ଖାତା ଦେଖା ବିଳମ୍ବ ହେଲା। ତରବରିଆ ବାବୁ ଖାତା ଦେଖିଲେ, ମୋତେ ଲାଗୁଛି ଏଥର କ'ଣ ଭୁଲଭାଲ ଅଛି। ସେ ପାର୍ଟିକୁଲାର କଲେଜ କିଏ କେତେ ପିଲା ଦେଇଥିଲେ ସେଇଟା ଦେଖିଲା ପରେ ଯାଇକି କହିହେବ, ଏବଂ ତାକୁ ନିଶ୍ଚିତ ଭାବରେ ସରକାର ଯଦି ଏମିତି ବହୁତ ପିଲା ଦେଉଥିବ ଏବଂ ଜିରୋ ହେଉଥିବ ତାହେଲେ ସରକାର ଷ୍ଟେପ୍ ନେବେ। କେଉଁ କଲେଜରୁ କେତେ ଜଣ ପିଲା ଥିଲେ, କେତେ ଜଣ ପାସ୍ କରିଛନ୍ତି ସେଇଟା ଆମେ ଜାଣିପାରିଲା ପରେ ତାପରେ ଆମେ ଫର୍ଦର ମାନେ ଷ୍ଟେପ୍ ନେବୁ, ଏବଂ କାହିଁକି ରେଜଲ୍ଟ କମ୍ ହେଲା ତାପରେ ମଧ୍ୟ ଆମେ ଏକ୍ଜାମିନ୍ କରିବୁ ଏବଂ ସେ ହିସାବରେ ଆମେ ଷ୍ଟେପ୍ ନେବୁ। ରିଚେକିଂ ଓ ରିଆଡମିସନ ଲାଗି ଛାତ୍ରଛାତ୍ରୀମାନଙ୍କୁ 15 ଦିନ ସମୟ ଦିଆଯାଇଛି। ସେହିପରି ଜୁନ୍ 17 ତାରିଖ ସୁଦ୍ଧା ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏହାପରେ ଜୁନ୍ 2 ସପ୍ତାହରେ ପ୍ରକାଶ ପାଇବ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ। ବ୍ୟୁରୋ ରିପୋର୍ଟ, ଓଟିଭି।